ଓଡ଼ିଶାର ପ୍ରଥମ ଏୟାର ମାର୍ଶଲ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ, ଓଡ଼ିଶାର ପ୍ରଥମ ନାରୀ ଔପନ୍ୟାସିକ, ଓଡ଼ିଶାର ପ୍ରଥମ ଐତିହାସିକ, ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ, ଓଡ଼ିଶାର ପ୍ରଥମ ରାଜଧାନୀ, ଓଡ଼ିଶାର ପ୍ରଥମ ସମ୍ରାଟ, ଓଡ଼ିଶାର ପ୍ରଥମ ଗାଳ୍ପିକ, ଓଡ଼ିଶାର ପ୍ରଥମ ନଦୀବନ୍ଧ, ଓଡ଼ିଶାର ପ୍ରଥମ ଓକିଲ, ଓଡ଼ିଶାର ପ୍ରଥମ ପ୍ରଥମ ଗ୍ରାଜୁଏଟେଡ, ଓଡ଼ିଶାର ପ୍ରଥମ ଧାରାବାହିକ, ଓଡ଼ିଶାର ପ୍ରଥମ ଛାପାଖାନା, ଓଡ଼ିଶାର ପ୍ରଥମ ଝଟକଳର ନାମ, ଗୁଡ୍ ଗାର୍ଲ, ଓଡ଼ିଶାର ପ୍ରଥମ ଏୟାର ମାର୍ଶଲ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ, ଓଡ଼ିଶାର ପ୍ରଥମ ନାରୀ ଔପନ୍ୟାସିକ, ଓଡ଼ିଶାର ପ୍ରଥମ ଐତିହାସିକ, ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ, ଓଡ଼ିଶାର ପ୍ରଥମ ରାଜଧାନୀ, ଓଡ଼ିଶାର ପ୍ରଥମ ସମ୍ରାଟ, ଓଡ଼ିଶାର ପ୍ରଥମ ଗାଳ୍ପିକ, ଓଡ଼ିଶାର ପ୍ରଥମ ନଦୀବନ୍ଧ, ଓଡ଼ିଶାର ପ୍ରଥମ ଓକିଲ, ଓଡ଼ିଶାର ପ୍ରଥମ ପ୍ରଥମ ଗ୍ରାଜୁଏଟେଡ, ଓଡ଼ିଶାର ପ୍ରଥମ ଧାରାବାହିକ, ଓଡ଼ିଶାର ପ୍ରଥମ ଛାପାଖାନା, ଓଡ଼ିଶାର ପ୍ରଥମ ଝଟକଳର ନାମ, ଗୁଡ୍ ଗାର୍ଲ, ଓଡ଼ିଶାର ପ୍ରଥମ ଏୟାର ମାର୍ଶଲ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ, ଓଡ଼ିଶାର ପ୍ରଥମ ନାରୀ ଔପନ୍ୟାସିକ, ଓଡ଼ିଶାର ପ୍ରଥମ ଐତିହାସିକ, ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ, ଓଡ଼ିଶାର ପ୍ରଥମ ରାଜଧାନୀ, ଓଡ଼ିଶାର ପ୍ରଥମ ସମ୍ରାଟ, ଓଡ଼ିଶାର ପ୍ରଥମ ଗାଳ୍ପିକ, ଓଡ଼ିଶାର ପ୍ରଥମ ନଦୀବନ୍ଧ, ଓଡ଼ିଶାର ପ୍ରଥମ ଓକିଲ, ଓଡ଼ିଶାର ପ୍ରଥମ ପ୍ରଥମ ଗ୍ରାଜୁଏଟେଡ, ଓଡ଼ିଶାର ପ୍ରଥମ ଧାରାବାହିକ, ଓଡ଼ିଶାର ପ୍ରଥମ ଛାପାଖାନା, ଓଡ଼ିଶାର ପ୍ରଥମ ଝଟକଳର ନାମ, ଗୁଡ୍ ଗାର୍ଲ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।